ଥିବା ଜରୁରୀକାଳୀନ ନମ୍ବର 100 ପରିବର୍ତ୍ତେ ଡାଏଲ କରିବାକୁ ହେବ ଏହି ନମ୍ବର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ 100 ନମ୍ବର ଡାଏଲ କରିବାକୁ କୁହାଯାଇଥାଏ, ଯାହାପରେ ତାଙ୍କ ପାଖରେ ସହାୟତା ପହଞ୍ଚିଥାଏ। କିନ୍ତୁ ଏବେ 100 ନମ୍ବର ପରିବର୍ତ୍ତେ 112 ନମ୍ବର ଡାଏଲ କରିବାକୁ ହେବ। ଦିଲ୍ଲୀରେ ତତ୍କାଳ ସହାୟତା ପାଇଁ ଲୋକେ 100, 101 ଓ 102 ନମ୍ବର ଡାଏଲ କରୁଥିବା ବେଳେ ଏବେ 3 ନମ୍ବରକୁ ହଟାଯାଇ ଗୋଟିଏ ଜରୁରୀକାଳୀନ ନମ୍ବର ଜାରି କରାଯାଇଛି। ଦିଲ୍ଲୀ ପୁଲିସ ବୁଧବାର ଜରୁରୀକାଳୀନ ନମ୍ବର 112କୁ ଲଞ୍ଚ କରିବା ସହ ବୁଧବାରଠାରୁ ଏହାକୁ ଚାଲୁ କରି ଦିଆଯାଇଛି। ଆପଣଙ୍କୁ ଆମର ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଓ ଆପଣ ଆମ କମେଣ୍ଟ ବକ୍ସ ଦ୍ୱାରା କମେଣ୍ଟ କରି ଜଣାଇ ପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।